କୋଡ଼ିଏଟି ୱାର୍ଡକୁ ନେଇ ଗଠିତ ପଟ୍ଟାମୁଣ୍ଡେଇ ଏନ୍ଏସି ଗତ 2014ରେ ଏହା ପୌରପାଳିକାର ମାନ୍ୟତା ପାଇଥିବା ବେଳେ ପ୍ରଥମ ଥର ପାଇଁ ପୌର ନିର୍ବାଚନ ହେବାକୁ ଯାଉଛି। ଏହାକୁ ନେଇ ରାଜନୈତିକ ଦଳ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଚଳିତ ଥର ଅଧ୍ୟକ୍ଷ ନିର୍ବାଚନ ସିଧାସଳଖ ହେବାର ଥିବାରୁ ଏହି ପଦକୁ ନେଇ ଅଙ୍କ କଷା ଜୋର ଧରିଲାଣି। ରଣତି ଏହା ଯେ ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟିରେ ଯେଉଁ ଦୀର୍ଘ 22 ବର୍ଷ ଆଣି ସରକାର ଅଛି, ବିଜେଡ଼ି ସରକାର, ସରକାର ବିରୋଧରେ ଆମେ ଅନ୍ୟାୟ ବିରୋଧରେ ଆମେ ଲଢ଼ିବାକୁ ଆସିଛୁ। ସରକାର ବିରୋଧରେ ଲଢ଼ିବାକୁ ଆସିଛୁ ମାନେ ଏହା ଯେ ଏଠି 3 ତାଲା ଲୋକ 4 ତାଲା ଲୋକ ବିଲ୍ଡିଂ ମାନେ ତା'ର ଥିବାବେଳେ ସେମାନେ ଇନ୍ଦିରାବାସ ପାଉଛନ୍ତି। ଯେଉଁମାନଙ୍କର ବିଲ୍ଡିଂ ଅଛି ସେମାନେ ସଜେସନ୍ କାର୍ଡ଼ ପାଉଛନ୍ତି। ଶାଳା ଛପର ଛୁଡ଼ି ମାନେ ଛପର ଘରେ ଥିବା ତଳ ଲୋକ ସେମାନେ ଇନ୍ଦିରାବାସ ପାଉନାହାନ୍ତି କି ମାନେ ଇଏ ରେସନ୍ କାର୍ଡ଼ ପାଇପାରୁନାହାନ୍ତି। ରାସ୍ତାଘାଟରେ ଦୁର୍ନୀତି ନ କହିବା ଭଲ। ଗରିବ ଲୋକଙ୍କ ପାଖରେ ପହଞ୍ଚେଇବି ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ ଧାରା ଏଠାରେ ସୁଚାରୁ ରୂପେ ପହଞ୍ଚି ପାରିନାହିଁ, ଯିଏକି ଏକତାର ମନ୍ତ୍ର, ଯିଏ ଭାରତର ରକ୍ଷାର ମନ୍ତ୍ର, ଯିଏକି ଜୀବନ ରକ୍ଷାର ମନ୍ତ୍ର ଦେଇଛନ୍ତି, ଯିଏକି ପ୍ରତ୍ୟେକ ଘରକୁ ପ୍ରତ୍ୟେକ ଲୋକଙ୍କୁ ଘର କରିବାକୁ ଘର ଦେଇଛନ୍ତି, ଲୋକଙ୍କ ଜୀବନ ରକ୍ଷା କରିବାକୁ 2ଟି ଇଞ୍ଜେକ୍ସନ୍ ମଧ୍ୟ ଦେଇଛନ୍ତି, କରୋନା ଇଞ୍ଜେକ୍ସନ୍। ବିଜୁ ଜନତା ଦଳ ସହିତ ରହିବେ, ନବୀନ ପଟ୍ଟନାୟକ ବିକାଶ ଧାରାରେ ସାମିଲ ହେବେ ଏବଂ ଏ ୱାର୍ଡ଼ର ଯିଏ କାଉନସିଲର ପ୍ରାର୍ଥୀ ସାନିଆ ପଡ଼ିବେ ଏବଂ ମୋର ଅଧ୍ୟକ୍ଷ ପଦ ପାଇଁ ଯିଏ ନିର୍ବାଚନ ଲଢ଼ୁଛନ୍ତି ପୂର୍ବତନ ପୌରାଧ୍ୟକ୍ଷ ହେମନ୍ତ ସାହୁଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବା ପାଇଁ 11 ନମ୍ବର ଭାଇ ଭଉଣୀମାନେ ନିଷ୍ପତ୍ତି ନେଇସାରିଛନ୍ତି। ଖାଲି 24 ତାରିଖକୁ ଆମେ ଅପେକ୍ଷା କରିଛୁ ଫଳାଫଳ ଘୋଷଣା। 20ଟି ୱାର୍ଡ ବିଶିଷ୍ଟ ଏହି ମ୍ୟୁନିସିପାଲିଟିରେ ସମସ୍ୟା କିନ୍ତୁ ଅନେକ। ଉଠା ଦୋକାନ ସମସ୍ୟା, ଡ୍ରେନ୍ର ସମସ୍ୟା, ବସ୍ତି ସମସ୍ୟା, ଅଳିଆ ଆବର୍ଜନାର ସଠିକ୍ ବିନିଯୋଗର ସମସ୍ୟା ଭଳି ଅନେକ ସମସ୍ୟା ରହିଛି। ଏହି ଆଧାରରେ ବିଭିନ୍ନ ଦଳର ପ୍ରାର୍ଥୀମାନେ ଗାଁକୁ ଗାଁ ବୁଲି ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ବିଜେପି ମୋଦିଙ୍କ ସବ୍କା ବିକାଶ ଓ ସବ୍କା ବିଶ୍ୱାସ ଆଧାରରେ ନିର୍ବାଚନ ପ୍ରଚାର କରୁଥିବା ବେଳେ ବିଜେଡ଼ିର ପ୍ରାର୍ଥୀମାନେ ନବୀନ ସରକାରଙ୍କ ସ୍ୱଚ୍ଛ ରାଜନୀତିର ନାରା ଦେଇ ନିର୍ବାଚନ ପ୍ରଚାର କରୁଛନ୍ତି। ସେପଟେ କଂଗ୍ରେସ ପ୍ରାର୍ଥୀମାନେ ଏକ ଉତ୍ତରଦାୟୀ ସରକାର ଗଢ଼ିବାର ସଂକଳ୍ପ ନେଇ ନିର୍ବାଚନ ପ୍ରଚାର କରୁଛନ୍ତି। ରାଜ୍ୟ ସରକାରଙ୍କ ସୁବିଧା ସୁଯୋଗ ସବୁ ଆମ 11 ନମ୍ବର ୱାର୍ଡ଼ରେ ପହଞ୍ଚି ପାରିନାହିଁ, ତ ସେଥିପାଇଁ ମୁଁ ଏଇଟା ଚେଷ୍ଟା କରିବି ଯେ ଆମ ସରକାରଙ୍କର ଯୋଜନା ସବୁ ଘରେ ଘରେ ପହଞ୍ଚିବାକୁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିବି। ଦେଖନ୍ତୁ, କଂଗ୍ରେସ ଦଳର ଏ ଲଢ଼େଇ ରହିଛି ଯେଉଁ ଭ୍ରଷ୍ଟାଚାର, ବେବିଚାର ଏବଂ ଦୁର୍ନୀତି ଆଜି ପୌର ପରିଷଦକୁ ସମ୍ପୂର୍ଣ୍ଣ ଭାବରେ ଘେରି ରଖିଛି, ତାକୁ ହଟେଇବା ପାଇଁ କଂଗ୍ରେସ ଦଳର ଏ ପ୍ରୟାସ, ଏ ଲଢ଼େଇ ଏବଂ ଏ ମୁଦ୍ଦା ମଧ୍ୟ ରହିଛି। ପଟ୍ଟାମୁଣ୍ଡାଇ ପୌର ନିର୍ବାଚନରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ କେଉଁ ଦଳ କେତେ କାଉନସିଲ୍ ପଦ ହାତେଇବ ସେ ନେଇ ଲାଗିଛି କଳ୍ପନା ଜଳ୍ପନା। ରାଜନଗରରୁ ସୁଧାଂଶୁ ଭୂଷଣ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।